ଆଣ୍ଡାମାନ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବୟ ଓ ତର୍ଜନିତ ଲଘୁଚାପର ପ୍ରଭାବରେ ଆସନ୍ତା 18 ଓ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଆଣ୍ଡାମାନ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବୟ ଓ ତର୍ଜନିତ ଲଘୁଚାପର ପ୍ରଭାବରେ ଆସନ୍ତା 18 ଓ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ଅଧିକ ପବନ ବହିବାର ସମ୍ଭାବନା ରହିଅଛି ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଅମଳ ଉପଯୋଗୀ ରବି ଫସଲ ଯଥା ଡାଳୁଅ ଧାନ, ମୁଗ, ବିରି, ସୂର୍ଯ୍ୟମୁଖୀ ଫସଲ ଇତ୍ୟାଦି ଅମଳ କରି ସୁରକ୍ଷିତ ଜାଗାକୁ ନେଇଯାଆନ୍ତୁ ଓ ପଲିଥିନ ଦ୍ୱାରା ଘୋଡ଼ାଇ ସୁରକ୍ଷିତ ରଖନ୍ତୁ। ଯଦିଓ ବର୍ତ୍ତମାନ ସୁଦ୍ଧା କେଉଁ ଜାଗାରେ ଲ୍ୟାଣ୍ଡଫଲ ହେବ, କେଉଁ ଜିଲ୍ଲା ଆଫେକ୍ଟେଡ୍ ହେବ ସେ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ ଏପର୍ଯ୍ୟନ୍ତ IMD ତରଫରୁ ଯୋଗାଇ ଦିଆଯାଇ ନାହିଁ, କିନ୍ତୁ ପର୍ଟିକୁଲାର୍ଲି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଯେଉଁ 4ଟା କୋଷ୍ଟାଲ ଜିଲ୍ଲା ଅଛି ତା ସହିତ 6ଟା କୋଷ୍ଟାଲ ଜିଲ୍ଲା ମଧ୍ୟ କୁହାଯାଇପାରେ। ସବୁ ଯେହେତୁ ଆମେ ସମସ୍ତେ କୋଷ୍ଟ ଲାଇନ୍ରେ ଅଛୁ ସେଥିପାଇଁକି ସତର୍କତାମୂଳକ କାର୍ଯ୍ୟକ୍ରମ ମଧ୍ୟ 6ଟା କୋଷ୍ଟାଲ ଜିଲ୍ଲାରେ ମଧ୍ୟ ନିଆଯିବା ପାଇଁ ନିର୍ଦ୍ଦେଶ ଅଛି SRC। ସେହି ଅନୁଯାୟୀ ଆମର ଭଦ୍ରକ ଜିଲ୍ଲାର ବାସୁଦେବପୁର ଆଣ୍ଡ ଚାନ୍ଦବାଲି ହେଉଛି 2ଟା କୋଷ୍ଟାଲ ବ୍ଲକ। ସେଠି ଯେତେ ସାଇକ୍ଲୋନ୍ ସେଲ୍ଟର ଅଛି ତା'ର ଯେଉଁ ମାଇନର ରିପେୟାର କାମ ଥିଲା ସେ ସମସ୍ତ ରିପେୟାର କାମ 17 ମେ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରୁଛୁ। ସେଠି କିଛି ଜାଗାରେ TMC କି ଯେଉଁ ସାଇକ୍ଲୋନ୍ ସେଣ୍ଟରକୁ TMC ହିସାବରେ କରାହେଇଛି, ଯେଉଁଥିରେ କୋଭିଡ଼ ପାଇଁକି ଯେଉଁମାନେ ଆସିଛନ୍ତି ବାହାରୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ମଧ୍ୟ କିଛି ଜାଗାକୁ ସିଫ୍ଟ କରିଦେବା ପାଇଁକି, ଏବଂ ଅଲଗା ଜାଗାରେ ଆମେ ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ସ୍କୁଲ ଘର ମଧ୍ୟ ଆଇଡେଣ୍ଟିଫାଇ କରୁଛୁ ଜିଲ୍ଲାରେ, ଯେଉଁଠି ମଧ୍ୟ ଲୋକମାନଙ୍କୁ ରଖିହେବ। ପର୍ଟିକୁଲାର୍ଲି ଆମ ପାଇଁକି ଯାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି 3 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଆମର ବଫର ଜୋନ୍ଟା ଅଛି ସେଇ କୋଷ୍ଟ ଠାରୁ, ତାହାରି ଭିତରେ ଯେଉଁମାନେ ବେଶୀ ଭଲନରେବୁଲ୍ ଅଛନ୍ତି ସେ ଲୋକମାନଙ୍କୁ ଆମେ ତୁରନ୍ତ ଆହୁରି ଇଭାକୁଏଟ୍ କରିବାର ଅଛି। ଫାୟାର ସର୍ଭିସେସ୍ ପାଖରେ ଆସ୍କା ଲାଇଟ୍ ଅଛି, ଟ୍ରି କଟର ମଧ୍ୟ ଅଛି, ସେଗୁଡ଼ିକୁ ଆମେ ଡିଫରେଣ୍ଟ ଜାଗାରେ ନିୟୋଜନ କରିବୁ। ଏତଦ୍ ବ୍ୟତୀତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଓଡ୍ରାଫ୍ ଦେଇପାରନ୍ତି, ସବୁ ବର୍ଷ ଦିଅନ୍ତି। ତେଣୁ ଯେଉଁ ଯେଉଁ ଏରିଆରେ ବେଶୀ ଆଫେକ୍ଟେଡ୍ ହେବ ସବୁବେଳେ ଭଦ୍ରକ ଜିଲ୍ଲାକୁ ମଧ୍ୟ ପ୍ରି ପୋଜିସନ୍ ପାଇଁକି ଓଡ୍ରାଫ୍ ଦିଆଯାଏ, ତେଣୁ ଆମେ ଆଶା କରୁ ନିଶ୍ଚୟ ଓଡ୍ରାଫ୍କୁ ସେଥିପାଇଁ ଆସିବ ବୋଲି। ବାକି ସବୁ ଛୁଟି କ୍ୟାନସେଲ୍ ହୋଇଛି, ସରକାରଙ୍କ ଅଫିସରମାନଙ୍କର ଛୁଟି କ୍ୟାନସେଲ୍ ହୋଇସାରିଛି। ପ୍ରତି ବ୍ଲକ୍ ପାଇଁକି ଏରିଆ ପାଇଁକି ସିନିୟର ଅଫିସର ଦିଆହେଇଛି, ତେଣୁ ଆମେ ବର୍ତ୍ତମାନ ପଞ୍ଚାୟତ ସ୍ତରରେ କେଉଁ ଜାଗାରୁ କେଉଁଠିକି ଲୋକଙ୍କୁ ନେବୁ ତାହାର ଡିଟେଲ୍ ମାଇକ୍ରୋ ପ୍ଲାନିଂ କରୁଛୁ। ଆମର ସମସ୍ତଙ୍କ ପାଇଁ ଲକ୍ଷ୍ୟ ହେବାର ଅଛି ଯେ ଜିରୋ କାଜୁଆଲିଟି ମିଶନ, ଲୋକମାନଙ୍କୁ ସେଫ୍ ଜାଗାକୁ ନେବା, ସମସ୍ତଙ୍କୁ ସୁରକ୍ଷିତ ରଖିବା। ଆମକୁ କୋଷ୍ଟ ଲାଇନ୍ରେ ଧାମରା ପାଖରେ ଗଲାଥରକ ବୁଲବୁଲିରେ ମଧ୍ୟ କ୍ଷତି ହୋଇଥିଲା ଏବଂ ଫନିରେ ମଧ୍ୟ କ୍ଷତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଜେଟି ଯେଉଁ ଅଛି ସେ ଜେଟିରେ ଆମେ ସମସ୍ତ ଅପରେସନ୍ ବନ୍ଦ କରିଦେଇଛୁ, କୌଣସି ଡଙ୍ଗା ଇତ୍ୟାଦି ବାହାରକୁ ଛାଡ଼ୁନାହୁଁ। ପୋର୍ଟ ଅଥରିଟିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ, ପୋର୍ଟ ଅଥରିଟିଙ୍କ ତରଫରୁ ମଧ୍ୟ ତାଙ୍କର ଏମର୍ଜେନ୍ସି ପ୍ଲାନ୍ ତିଆରି କରୁଛନ୍ତି। ଏବଂ ପର୍ଟିକୁଲାର୍ଲି ଚାନ୍ଦବାଲି ଠାରୁ ଯେହେତୁ ଧାମରା ଏରିଆଟା ଟିକିଏ ଦୂର ହୁଏ ତାଙ୍କୁ ଯିବା ପାଇଁକି, କୋଡ଼ିନେସନ୍ କରିବା ପାଇଁ ନଈ କ୍ରସ୍ କରି ଯିବାକୁ ପଡ଼େ ଏବଂ ଏପଟେ ବୁଲିକି ଗଲେ ବହୁତ ସମୟ ଲାଗେ, ସେଥିପାଇଁକି ଆମେ ଜଣେ ସିନିୟର ଅଫିସରକୁ ମଧ୍ୟ ଧାମରାର ଏରିଆରେ ଆମେ ପ୍ରି ପୋଜିସନିଂ କରିଛୁ। ସେ ଗଲାକାଲିଠୁ ଯାଇ ସେଠି ଅଛନ୍ତି ଆଣ୍ଡ ଜିଲ୍ଲା ପ୍ରଶାସନ ତରଫରୁ ସିଏ ପଞ୍ଚାୟତ ଅଧିକାରୀ ଠାରୁ ଏବଂ ଆଡ଼ିସନାଲ୍ ତହସିଲଦାର ତଥା ପୋର୍ଟ ଅଥରିଟିଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି ଏବଂ ସମସ୍ତ ସମନ୍ୱୟ ରକ୍ଷା କରୁଛନ୍ତି।